ଫ୍ରେଣ୍ଡ ନମସ୍କାର, ମୁଁ ପ୍ରଭାକର। ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଯଦି ଆପଣଙ୍କ ଘରେ ଝିଅ ଅଛନ୍ତି ବା ପାଠ ପଢ଼ୁଛନ୍ତି ତାହେଲେ ଭିଡ଼ିଓଟି ଫୁଲ୍ ଦେଖନ୍ତୁ, କାରଣ ସମ୍ପୂର୍ଣ୍ଣ ଭାବେ ଯେଉଁ ମୋଦି ସରକାର ଘୋଷଣା କରିଛନ୍ତି, ସମ୍ପୂର୍ଣ୍ଣ ଭାବେ ଯେଉଁମାନଙ୍କର ଝିଅ ପାଠ ପଢ଼ୁଛନ୍ତି, ଗରିବ ଝିଅମାନଙ୍କୁ 50,000 ଟଙ୍କା ଲେଖାଏଁ ସମ୍ପୂର୍ଣ୍ଣ ଭାବେ ପାଠ ପଢ଼ିବା ପାଇଁ ସହାୟତା ଦେଉଛନ୍ତି। ସେଥିପାଇଁ ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖନ୍ତୁ, ଭିଡ଼ିଓଟି ଟିକିଏ ଲମ୍ବା ହୋଇପାରିବ, ସେଥିପାଇଁ ଧୈର୍ଯ୍ୟର ସହିତ ଦେଖନ୍ତୁ, ଫୁଲ୍ ପ୍ରୋସେସ୍ ଜାଣିପାରିବେ। ଯଦି ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରୁନାହାନ୍ତି ସର୍ବପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ବେଲ୍ ବଟନ୍ଟିକୁ ଟଚ୍ କରିଦିଅନ୍ତୁ, ଭିଡ଼ିଓ ଗୋଟେ ଲାଇକ୍ ନିଶ୍ଚୟ କରିଦିଅନ୍ତୁ, କାରଣ ଆପଣ ଜାଣିପାରିବେ ସମ୍ପୂର୍ଣ୍ଣ ଆମ ଚ୍ୟାନେଲ୍ରେ ସବୁକିଛି ଯୋଜନା ବିଷୟରେ, ଯେଉଁ ସରକାରଙ୍କର ନୂଆ ନୂଆ ଯୋଜନା ବିଷୟରେ ସର୍ବପ୍ରଥମେ ସମସ୍ତ ପାଖରେ ଆମେ ପହଞ୍ଚିଥାଉ। ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ଖବରଟି। ଦେଖନ୍ତୁ, ମୋଦି ସରକାର ଯେଉଁ ବର୍ତ୍ତମାନ ଚାଲୁ କରିଛନ୍ତି ଗୌରା ଦେବୀ କନ୍ୟାଦାନ ଯୋଜନା, ଯାହାଦ୍ୱାରା ଯେଉଁମାନେ ପ୍ଲସ୍ ଟୁ ବା ଇଣ୍ଟର ପଢ଼ୁଛନ୍ତି, ଯେଉଁମାନେ 12 ପାସ୍ ହୋଇଛନ୍ତି, ସେମାନଙ୍କୁ 50,000 ଟଙ୍କା ଲେଖାଏଁ ଅର୍ଥରାଶି ସହାୟତା ଦେଇପାରିବେ। ବର୍ତ୍ତମାନ ସୁଦ୍ଧା 32,000 ଛାତ୍ରୀଙ୍କୁ ମିଳିସାରିଲାଣି ଟଙ୍କା, ଯାହା 2017-16 ଷ୍ଟାର୍ଟ ହୋଇଥିଲା। ବର୍ତ୍ତମାନ 2019 ଯଦି ଆପଣ ଆପ୍ଲାଏ କରିବାକୁ ଚାହୁଁଛନ୍ତି ତାହେଲେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, କେଉଁ ରାଜ୍ୟରେ ବର୍ତ୍ତମାନ ଏଇଟା ଚାଲୁ ହୋଇଛି ବର୍ତ୍ତମାନ ଆପଣ ଦେଖନ୍ତୁ। ଦେଖନ୍ତୁ, ଗୌରାଦେବୀ କନ୍ୟାଦାନ ଯୋଜନା ସମ୍ପୂର୍ଣ୍ଣ ଭାବେ ଏଥିପାଇଁ ଚାଲୁ କରାହେଇଛି, କାରଣ ଆପଣ ଜାଣିଥିବେ ସବୁ ରାଜ୍ୟରେ କମ୍ ବୟସରୁ ଝିଅମାନଙ୍କୁ ପଇସା ଅଭାବରୁ ବିବାହିତ କରାଯାଉଛି, ଯାହାଦ୍ୱାରା ସେମାନଙ୍କୁ କିଛି ଏଜୁକେଟେଡ୍ ହୋଇପାରୁନାହାନ୍ତି। ସେଥିପାଇଁ ଗୌରାଦେବୀ କନ୍ୟାଦାନ ଯୋଜନା ଚାଲୁ କରୁଛନ୍ତି ଉତ୍ତରାଖଣ୍ଡ ସରକାର। ଯେଉଁମାନଙ୍କର ବର୍ଷକୁ ଗାଁରେ ରହୁଛନ୍ତି, 15,000 କମ୍ ଇନକମ୍ ହେଉଛି, ସେମାନଙ୍କର ଝିଅକୁ ଯେଉଁମାନେ ପ୍ଲସ୍ ଟୁ ପାସ୍ ହୋଇଛନ୍ତି ସେମାନଙ୍କୁ ସିଧାସଳଖ 50,000 ଟଙ୍କା ବ୍ୟାଙ୍କ ଖାତାରେ ଦିଆଯାଉଛି। ଯଦି ସହରରେ ରହୁଥିବେ ସେମାନଙ୍କୁ 21,000 ଟଙ୍କା ଯଦି ବର୍ଷରୁ ତାଙ୍କର କମ୍ ଇନକମ୍ ହେଉଛି ବାପା ମାଆଙ୍କର, ତାହେଲେ ସମ୍ପୂର୍ଣ୍ଣ ଭାବେ ସେମାନଙ୍କୁ ମଧ୍ୟ ମିଳିପାରିବ। ଗରିବ ଛୁଆମାନଙ୍କୁ ଏ ସମ୍ପୂର୍ଣ୍ଣ ବେନିଫିଟ୍ ଦେଉଛନ୍ତି ଉତ୍ତରାଖଣ୍ଡ ସରକାର। ଯାହା ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରୁଛନ୍ତି, ଓଡ଼ିଶାରେ ବି ଚାଲୁ ହେବା ଦରକାର କି ନାହିଁ, ଯାହାଦ୍ୱାରା ଆମର ଓଡ଼ିଶାର ବହୁତ ଗରିବ ଝିଅମାନେ ଅଛନ୍ତି, ଯେଉଁମାନେ ଗରିବ ବାପା ମାଆଙ୍କର ଝିଅ ଅଛନ୍ତି, ପାଠପଢ଼ା ଅଭାବରୁ କମ୍ ବୟସରେ ଆମ ଓଡ଼ିଶାରେ ଅଧିକ ହିଁ ମ୍ୟାରେଜ୍ କରିଦେଉଛନ୍ତି, ଯାହାଦ୍ୱାରା ବହୁତ ଏଜୁକେଟେଡ୍ କମ୍ ହୋଇପାରୁଛନ୍ତି, ଓଡ଼ିଶାରେ ବହୁତ କମ୍ ଶିକ୍ଷୟିତ୍ରୀ ହୋଇପାରୁଛନ୍ତି। ସେଥିପାଇଁ ସମ୍ପୂର୍ଣ୍ଣ ଭାବେ ଜାଣନ୍ତୁ। ଦେଖନ୍ତୁ, ଝିଅର ବୟସ 25 କମ୍ ହୋଇଥିବା ଦରକାର, ସିଏ ଉତ୍ତରାଖଣ୍ଡର ମୂଳ ନିବାସୀ ହୋଇଥିବା ଦରକାର, ଯାହାଦ୍ୱାରା କ'ଣ କ'ଣ ଡକୁମେଣ୍ଟ ସେମାନଙ୍କୁ ଦେବାକୁ ପଡ଼ିବ, ଡକୁମେଣ୍ଟ ସେମାନେ ତ କିଛି ଦେବାକୁ ପଡ଼ିବ ନାହିଁ, ସିଧାସଳଖ ସେମାନଙ୍କର 3 ଫଟୋ ଡକୁମେଣ୍ଟ, ଯାହା BPL କାର୍ଡ଼ ଥିବ ସେମାନଙ୍କର, ବ୍ୟାଙ୍କ ଖାତା ଆଡ୍ରେସ୍, ସମ୍ପୂର୍ଣ୍ଣ ଭାବେ ଯେଉଁ ସ୍କୁଲରେ ପଢ଼ୁଛନ୍ତି ସେଇ ସ୍କୁଲର ରେଜିଷ୍ଟର ସାର୍ଟିଫିକେଟ୍, ଯାହା ତହସିଲ ଦ୍ୱାରା ସମ୍ପୂର୍ଣ୍ଣ ଭାବେ ହୋଇଥିବ ଭେରିଫାଏଡ଼, ଏପରି କିଛି ଅପଡ଼େଟ୍ ଦେବାକୁ ପଡ଼ିବ, ଯାହାଦ୍ୱାରା ସମ୍ପୂର୍ଣ୍ଣ ଭାବେ ସେମାନଙ୍କୁ 50,000 ଟଙ୍କା ସିଧାସଳଖ ସେମାନଙ୍କ ଏକାଉଣ୍ଟକୁ ସରକାର ପଠାଇ ଦେଉଛନ୍ତି, ଯାହାଦ୍ୱାରା ଉତ୍ତରାଖଣ୍ଡରେ ଅଭିବୃଦ୍ଧି ବଢ଼ୁଛି, ଯାହା ଶିକ୍ଷାର ପ୍ରସାର ମଧ୍ୟ ବଢ଼ି ଚାଲିଛି। କାରଣ ସାଧାରଣ ଆପଣ ଜାଣିଥିବେ ଗାଁ ଗହଳିରେ ବହୁତ ପଇସା ଅଭାବ ଯୋଗୁଁ ଝିଅମାନଙ୍କୁ ବିବାହିତ କରାଯାଉଛି, ଯାହା ଆପଣଙ୍କୁ ସମ୍ପୂର୍ଣ୍ଣ ଭାବେ ଜାଣିପାରିଥିବେ ଉତ୍ତରାଖଣ୍ଡ ସରକାର ବହୁତ ବଡ଼ ନିଷ୍ପତ୍ତି ନେଇଛନ୍ତି। ଆଜିର କିଛି ଇନଫର୍ମେସନ୍, ଯଦି ଆପଣଙ୍କୁ ଇନଫର୍ମେସନ୍ଟି ଭଲ ଲାଗିଛି ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ବେଲ୍ ବଟନ୍ଟିକୁ ଟଚ୍ କରିଦିଅନ୍ତୁ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, କାରଣ ଆମେ ଏପରି ବିଷୟ ନୂଆ ନୂଆ ଯୋଜନା ବିଷୟରେ, ସମ୍ପୂର୍ଣ୍ଣ ଭାରତବର୍ଷ ଯୋଜନା ବିଷୟରେ ଆପଣ ଆମ ଚ୍ୟାନେଲ୍ରେ ଦେଖିପାରିବେ। ସେତେବେଳେ ଆପଣ ନିଜର କେ ଆଣନ୍ତୁ, ଦୁନିଆର କେ ଆଣନ୍ତୁ। ମୁଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।